ଏ ବର୍ଷ ପଞ୍ଚମ ଓ ଅଷ୍ଟମ ପରୀକ୍ଷା ଆଉ ବୋର୍ଡ ପରୀକ୍ଷା ସେ ବୋର୍ଡ ପରୀକ୍ଷା ବିଷୟରେ ଆମର ଆଲୋଚନା ହେଇଥିଲା। ତ ସେ ସମସ୍ତେ ପୂର୍ଣ୍ଣମାତ୍ରାରେ ଯଦି ଯୋଗ ଦେଇଥାନ୍ତେ ବୋଲେ ଏଇଟା ପ୍ରକୃତି ଭଲ ହେଇଥାନ୍ତା। ତେଣୁ ତମେ ଜାଣିଥିବ ବୋଲେ ଖାଲି ତମକୁ ତାପରେ ଦେଖ ସମାପ୍ତି ସୂଚକ ଆକଳନ ଏକ ଉପଲବ୍ଧି କୁ ଅଭିଭାବକ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2 ବାର୍ଷିକ ପରୀକ୍ଷା 1 ବୋଲେ ଅର୍ଦ୍ଧବାର୍ଷିକ ପରୀକ୍ଷା 2 ବୋଲେ ବାର୍ଷିକ ପରୀକ୍ଷା ପ୍ରଥମରୁ ଚତୁର୍ଥ ଓ ଷଷ୍ଠରୁ ସପ୍ତମ ଶ୍ରେଣୀ ଅଷ୍ଟମ ତ ବୋର୍ଡ ପରୀକ୍ଷା ହେବ ତାପରେ ପଞ୍ଚମ ବୋର୍ଡ ପରୀକ୍ଷା ହେବ ତେଣୁକରି 1 ରୁ 4 ଆଉ 6 ରୁ 7 8 ବି ମିଶିକି ରହୁଥିଲା ପରୀକ୍ଷା କିନ୍ତୁ ଏ ବର୍ଷ ଆଉ ସେମାନଙ୍କର ଅଲଗା ପରୀକ୍ଷା ହେବ ବୋର୍ଡ ପରୀକ୍ଷା ହେବ ଆମର ଏଇଠି ଯୋଉ ଖାତା ଦେଖା ହଉଥିଲା ହଁ ଅଷ୍ଟମ ପଞ୍ଚମ ଏଇଠି ଯୋଉ ଖାତା ଦେଖିକି ଆମେ ପାସ୍ କରୁଥିଲୁ ଏଠି ଆଉ ହବନି ତାକୁ ଏ ଖାତାରେ ପଳେଇବ ସିଆଡେ କିଏ ଦେଖିବେ କି ତାଙ୍କୁ କମିଟି ସିଲେକ୍ସନ କରାହବ ଗୋଟେ କେନ୍ଦ୍ର ସେଣ୍ଟର ଗୋଟେ କରାହବ ସେଇଠି ଖାତା ଦେଖା ହବ ଆମେ ଗୋଟେ ବର୍ଷ ହେଇଥିଲା ଏଇଟା ଭାବୁଛି 2014 ନା 16 ନା ହେଇଥିଲା ବୋଧେ ଆମ ଖାତା ଦେଖା ହଉଥିଲା ପଞ୍ଚମ ଶ୍ରେଣୀ ଏଠି ଆମର ଚନ୍ଦ୍ରଗିରି ବଏଜ ହାଇସ୍କୁଲରେ ପଢୁଥିଲା ସେଠି ତାଙ୍କେ ଖାଇବା ପିଇବା ବ୍ୟବସ୍ଥା ହେଇକି ଆମେ 2 ଦିନ 3 ଦିନ ପର୍ଯ୍ୟନ୍ତ ଖାତା ଦେଖିଲି ସବୁ ବିଷୟ ଯାଇଥିଲା ଚିତ୍ରାଙ୍କନ ସାମାଜିକ ବିଜ୍ଞାନ ଗଣିତ ଇଂରେଜୀ ସବୁ ବିଷୟ ଯାଇଥିଲା ଯାହାକୁ ଯୋଉଟା ଦିଆ ହଉଥିଲା ସେ କରସନ କରିକି ମାର୍କ ପକେଇକି ଛାଡ଼ ଗୋଟେ ୱାର୍କସିଟ୍ ଗୋଟେ ଥିଲା ତାହେଲେ ମାର୍କ ପକେଇ ଛାଡ଼ି ସିନ୍ଧି ଆଜ୍ଞା ଏବେ ମଧ୍ୟ ସିନ୍ଧି ଆଜ୍ଞା ହବ ଅଷ୍ଟମ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀକୁ ଅଲଗା ଟିମ୍ କରିବେ ଏ ପ୍ରାଇମେରୀ ଟିଚର କରିବେ ହାଇସ୍କୁଲ ଟିଚରକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବାକୁ ଖାତା ଦେଖିବାକୁ ଦେବେ ତ ଏଇଟା ଆଲୋଚନା ହେଇଥାନ୍ତା ଆମର ତାପରେ ଦ୍ୱିତୀୟ ନମ୍ବରଟା ହେଲା 2025-26 ବାର୍ଷିକ ଶିକ୍ଷାବର୍ଷରେ ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ ବାର୍ଷିକ ପରୀକ୍ଷା ଏଇଟା ଯୋଉ ବୋର୍ଡ ପରୀକ୍ଷା କଥା କହୁଥିଲି ପିଲାମାନଙ୍କର ବୋର୍ଡ ପରୀକ୍ଷା ହେବ ଏ ବିଷୟରେ ଆଲୋଚନା ହେଇଥାନ୍ତା ତାପରେ 3 ନମ୍ବରଟା ହେଲା ପଢିବା ଗଢିବା ଓଡ଼ିଶା ଆମର ଯୋଉ ନବୀନ ସରକାର ନବୀନ ସରକାର ହଉଛି ମୋହନ ସରକାର ଯେତେବେଳେ ଆଇଲା ପଢିବା ଗଢିବା ଓଡ଼ିଆ ଭାଷାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ତେଣୁ ଏ ବାଳବାଟିକା ଛାଡ଼ିକିରି ଏକଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଯେମିତି ପ୍ରାଞ୍ଜଳ ଭାଷା ଓଡ଼ିଆ ଭାଷା ନିଜ ମାତୃଭାଷା ନା ଓଡ଼ିଆ ତେଣୁ ଓଡ଼ିଆ ଭାଷା ଭଲ ଭାବରେ ଜାଣିବା ସେ ବିଷୟରେ ଗୁରୁତ୍ୱ ବେଶୀ କରିଛନ୍ତି ମୋହନ ସରକାର ହେଲା ଓଡ଼ିଆ ଗଢ଼ିଆ ଏଇଟା ତାପରେ 4 ନମ୍ବର ଶିକ୍ଷଣ ସୋପାନ ରେଜିଷ୍ଟର ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରଗତି ପରୀକ୍ଷଣ ଶିକ୍ଷଣ ସୋପାନ ଗୋଟେ ଆମର ଏଇଟା ଗୋଟେ ବହିଟା ଦିଆଯାଇଛି 1 ରୁ ବାଲବାଟିକାର ସେଟା ବାଲବାଟିକାର ଯେ 1 ରୁ ଆଗ ରେଜିଷ୍ଟର ମେଣ୍ଟେନାନ୍ସ ହେଉଛି ବାଲବାଟିକାକୁ ଛଡ଼ା ହେଇଯାଇଛି ବାଲବାଟିକା ଛାଡ଼ିକିରି 1 2 3 ଶିକ୍ଷଣ ସୋପାନ ଗୋଟେ ବଡ଼ ବହି ଅଛି ଆଉ କୋଉ ପିଲା ଭଲ ପଢୁଛି ତାକୁ ଷ୍ଟାର ଚିହ୍ନିତ କରାଉଛି ଯୋଉ ପିଲା ଟିକେ ଶିକ୍ଷକ ସହାୟତା ତାକୁ ପ୍ଲସ୍ ଚିହ୍ନ ଦେଇକି ତାପରେ ଯୋଉ ପିଲା ଆସୁଛି ସବୁଦିନ ପାଖରେ ବସ ମାଙ୍କର ସିଏ ଟିକେ ପଢି ପାରୁନି କି ଇଏ କରି ପାରୁନି ପାଖରେ ରଖି ବସ ମାଙ୍କର ପାଖରେ ହଁ ବସ ଆଉ ଟିକେ ବୋଲା ସେଟା ହେଲା ଶିକ୍ଷଣ ସୋପାନର କଥା ତାପରେ ହେଲା ଏଟା ଶିକ୍ଷଣ ସୋପାନ ତାପରେ ଡିଜିଟାଲ ଶିକ୍ଷା ଗୋଟେ ଅଛି ଗୋଟେ ଆମର ଅଛି କଣ ସେଟା ଡିଜିଟାଲ ଶିକ୍ଷା ଗୋଟେ ଅଛି ଆମର ପ୍ରଶ୍ନ ପଚାରିବେ ଇ କୁଇଜ ଆମର ଗୋଟେ ପୋର୍ଟାଲ ଅଛି ଯାଦୁଇ ପିଟାରା ଏବଂ ହ୍ୱାଟ୍ସଆପ୍ ଚାଟବଟ୍ ଗୋଟେ ଅଛି ହ୍ୱାଟ୍ସଆପ୍ ଚାଟବଟ୍ ଆମେ ଯୋଉଟା ଇଏ କରାଇଥିବ ଆମର ସେ କ'ଣ ବୀଣା ଦିଦି ବୋଲି ଗୋଟେ ଅଛନ୍ତି ତାଙ୍କେ ସବୁବେଳେ କରିକି ଛାଡ଼ୁଛନ୍ତି ସେଇଟା ଦେଖିକି ମଧ୍ୟ ଆମେ ମୋବାଇଲରେ ପିଲାମାନଙ୍କୁ ପାଠ ପଢ଼ାଇ ପାରିବା ଏଇଟା ହେଉଛି ହ୍ୱାଟ୍ସଆପ୍ ଚାଟବଟ୍ର ଆହୁରି ଯାଦୁ ପିଟାରା এই দুইটা আপ ଅଛି সেটা তাইলে ইয়ে করিকি তাকে মধ্যে অলরেডি যদি শিক্ষা দেই পারি নেটওয়ার্ক পাইতাম হ্যাঁ বলে সেটা আমরা এটি হবনি সেটা কিন্তু সমস্ত ପାଇଁ সেটা ব্যবস্থা করা যাইছে ହେଲା তারপরে আসিলা আমরা ତାପରେ ବିଦ୍ୟାଳୟ ପରିବେଶକୁ ବୁଲା କୁକୁର ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ା ରୋକିବା ପାଇଁ ସଚେତନା ସୃଷ୍ଟି କରିବା ଏ ଯୋଉ କୁକୁର ବେଶୀ କାମୁଡ଼ା କାମୁଡ଼ି ହେଉନି ସେଥିପାଇଁ ସରକାର ମୋତେ ସଚେତନ ଦେଇଥିଲେ ଆମକୁ ଗୋଟେ ଥର
ଗୋଟେ ପେପର କାଟିଥିଲେ କୋଉ ପେପର ସେଟା ମୁଁ କହିପାରିନି ଯେ ଶିକ୍ଷକ ମାନେ କୁକୁର ଧରି ଇଏ କରିବେ ବୋଲି ସେଟା ଗୋଟେ ଇଏ କରାଯାଇଥିଲା। ତ ସେଟା ଆଜି ପର୍ଯ୍ୟନ୍ତ ଚିଠି ହେଇନି, ହୁଏତ ଭବିଷ୍ୟତରେ ହେଇପାରିବ, କିନ୍ତୁ ଆମର ସେଇଥିପାଇଁ ତ ସବୁ ସ୍କୁଲରେ ଆଜିକାଲି ବାଉଣ୍ଡରୀ ସେଥିପାଇଁ ସରକାର କଣ କରିଛନ୍ତି ସବୁ ସ୍କୁଲରେ 6 ଫୁଟ ଉଚ୍ଚତାର ବାଉଣ୍ଡରୀ ହେବ କୁକୁର ନ ବସିବା ପାଇଁ, ପିଲାମାନଙ୍କୁ ଯେମିତି କି ଅସୁବିଧା କାରଣବଶତଃ କାମୁଡ଼ା କାମୁଡ଼ି କି ଇଏ କରିବ ତାକୁ ଆଘାତ କରିବ ଏ ସିଷ୍ଟମ ନ କରିବା ପାଇଁ ସବୁ ସ୍କୁଲରେ ପିଲାମାନେ ମଧ୍ୟ ଇଭେନ୍ ଅଙ୍ଗନବାଡ଼ିରେ ମଧ୍ୟ ବାଉଣ୍ଡରୀ ହେଇଯିବ ସବୁ ସରି ପିଲାମାନେ ଟିକେ ତାଙ୍କ ସହିତ ଖେଳିବେ। ହଁ ପିଲା ଦେଖ ତମମାନଙ୍କୁ କହୁଛି କୁକୁର ସହିତ କେବେ ଲାଗିବେନି, ବସା କୁକୁର ଘରେସା କୁକୁର ହଉ ଗୋରଇ କୁକୁର ହଉ ବଣୁଆ କୁକୁର ହଉ ହେଲା ତାଙ୍କ ସହିତ କେବେ କାନ ଧରିକିରି କି ଲାଙ୍ଗୁଡ଼ ଧରିକି ଗେଗଡ଼ ଧରିକି କି ଲାତ ମାରିବ ଏମିତି ସିଷ୍ଟମ କରିବ, ନହେଲେ କଣ ହବ ହଁ ଚୁପେଇ ଦେଲେ ଆଉ କିଛି ନାହିଁ ବାଟ ନାହିଁ। କୁକୁର କାମୁଡ଼ିଲେ କି ରୋଗ ହବ ଜାଣିଛ ନା? ବାଏ ବିଲୁଆ ଯୋଉଟା କୁକୁର ସେଟା ଜଳାତ୍ମକ ରୋଗ ହେଇଯିବ, ଯୋଉଟା ବେସିକଲି ଆମର କିଛି ହବ ମେଘ ଉଠେଇବ, ଯେତେବେଳେ ଆଷାଢ଼ ମାସରେ ଆରମ୍ଭରେ ମେଘ ଉଠୁନି ସେ ମେଘ ଉଠେଇଲେ ସେ ଜୀବାଣୁ ବେସିକଲି କ୍ରିଏଟ ହେବ, ଶରୀର କ୍ରିଏଟ ହେଲେ କଣ ହବ ବାଏ କୁକୁର ପରିଆଟା ରଡ଼ିବାକୁ ପଡ଼ିବ, ବାଏ ବିଲୁଆ ଯେମିତି ରହୁଛି ବାଏ କୁକୁର ଯେମିତି ରହୁଛି ସେମିତି ଆକା ହବ, ତାପରେ ଲାଷ୍ଟ ଛଟପଟ ହେଇକିରି ପ୍ରାଣ ଗଳେଇ ନାଇଁ କି? ସେଥିପାଇଁ କୁକୁର ପ୍ରତି ସାବଧାନ, କୁକୁର କିଏ ଲାଗିବନି କି କୁକୁର କିଏ ଗମାତ କରିବନି, କୁକୁର ସାଙ୍ଗରେ ଖାଇବା ପିଇବା ଦେଇକିରି ସାଙ୍ଗସାଥି କରିବନି ହେଲା କହୁଛି ତମେ ତାର ଫଳ ସେ ହେଲା ବେଶୀ ଗଲା ହଁ କୁକୁର ପ୍ରତି ସାବଧାନ ହେଲା। ସେଥିପାଇଁ ବାଉଣ୍ଡରୀ ଫାଉଣ୍ଡରୀ ବେଶୀ ପଶିଲେ ହେଲେ ତାକୁ କାଢିବାକୁ ଚେଷ୍ଟା କରିବେ ହେଲା, ଭିତରେ ପଶିଲେ ତ ତାପରେ ଲାଷ୍ଟ ନମ୍ବର ହେଲା ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନ ହେବାକୁ ପ୍ରସ୍ତାବ ଗ୍ରହଣ କରିବ ବୋଲି କହିଛନ୍ତି, ସଜେସନ ଦେବ କଣ କଲେ ପାଠ ପିଲାଙ୍କର ଭଲ ହବ ସେ ବିଷୟରେ ସେମାନଙ୍କ ଠାରୁ ଆଦାୟ କରିକି ଲିପିବଦ୍ଧ କରିକି ଖାତା ଲିପିବଦ୍ଧ କରିକି ରଖିକି ଆମକୁ ମଧ୍ୟ ଦିଆଯାଇଛି। ତ ଯିଏ ଯାହାର ମତ ଅନୁସାରେ ଦେବ ବୋଲେ ଆମେ ଆଗରେ ଟିକେ ସେଟା ନାଇଁ କଣ କଲେ ଭଲ ହବ ପିଲାମାନଙ୍କ ପାଠ ସେ ସଜେସନ ଦେଲେ ଆମେ ଆଇନ ଲିପିବଦ୍ଧ କରିବୁ ଆଉ ସେଟା କାର୍ଯ୍ୟକାରୀ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ। ତ ନାଇଁ ହେଲେ ନାଇଁ ତମର ମନରେ ଯାହା ଅଛି କଣ କଲେ ପିଲାମାନେ ଭଲ ପଢିପାରିବେ, ଭଲ ଶିଖିପାରିବେ, ଭଲ ଜାଣିପାରିବେ ଏ ସଜେସନ ତମେ ଆମେ କହିବା କଥା। ହଁ ଅଭିଭାବକ ମାନେ କହିବେ ସାର୍ ମାନେ କହିଲେ ତାଙ୍କେ ନିଜ ଅଭିଯୋଗ ଆଉଛି ବୋଲି ତାଙ୍କେ ଅଭିଭାବକ ଆମର ନାହିଁ ଆପଣ ଯେତିକି ଦେଖ ବାର୍ଷିକ ପରୀକ୍ଷାରେ ମତେ କହିଛି ଯେ ପିଲା ପଞ୍ଚମ ଶ୍ରେଣୀରେ ଲିଖିତ ଫାଷ୍ଟ ତାର ଅର୍ଦ୍ଧବାର୍ଷିକ ପରୀକ୍ଷା S1 ଟାରେ ଯେତିକି ମାର୍କ ଆଣିଛି 3ଟା ମାର୍କ ମିଶିବ। F1 ଗୋଟେ ବୋଲେ ଆମର ଗୋଟେ ମାସକୁ ମାସ ହଉଛି ସେ ପରୀକ୍ଷା ଦ୍ୱିତୀୟ ମାସିକ ପରୀକ୍ଷା ତାପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଏଇ 3ଟା ମିଶିକି 30% ପାଇରୁ ଏଡ୍ କରାହବ କାରେ ପିଲାର ମେନ୍ ମାର୍କରେ ଏଡ୍ କରାହବ। ତାପରେ ଲିଖିତ ପରୀକ୍ଷାର 10% ଏବେ କୋଉ ପିଲା ଭଲ ହ୍ୟାଣ୍ଡ ରାଇଟିଂ କୋଉ ଇଏ ତାର ଲିଖିତ ଶୈଳୀ ଯେମିତି ଅଛି ସେଇଟା ଗୋଟେ 10% ମିଶିବ। ତାପରେ ପ୍ରକଳ୍ପ କାର୍ଯ୍ୟ ଗୋଟେ 20% ମିଶିବ। ପ୍ରକଳ୍ପ କାର୍ଯ୍ୟ ବୋଲେ କୋଉଥିରେ ସେ ପ୍ରକଳ୍ପ ମନେକର ଏବେ ଆମେ ଦିଆହବ ଗୋଟେ ସୁଷମ ଖାଦ୍ୟ ବିଷୟରେ ଦିଆହବ ସୁଷମ ଖାଦ୍ୟ ତ ପିଲାମାନଙ୍କର
ତାଙ୍କର ମାସିକ ପରୀକ୍ଷା ଦୁଇଟା ମିଶିବ, ଅର୍ଦ୍ଧବାର୍ଷିକ ପରୀକ୍ଷା 30%, ତାପରେ ଲିଖିତ ପରୀକ୍ଷାର 10%, ପ୍ରକଳ୍ପ କାର୍ଯ୍ୟରେ ଆମର 20% ମିଶିବ। ଏମିତି ହେଇକିରି ଆମର 60% ମାର୍କ କୋଉଥିରେ ମିଶିବ, ଏଇ ବାର୍ଷିକ ପରୀକ୍ଷାରେ ମିଶିବ। ତାଙ୍କର 40% ମିଶିକିରି 100% କରିକି ପାସ୍ ହେବାର ଅଛି ପିଲାଙ୍କର। ଏଇଟା ତ ଆମେ ଆମର ହାତରେ ଅଛି, ଆମେ କରିଦେବା ଭଲ। ଲିଖିତ ପରୀକ୍ଷା S1 ତାପରେ S1 ଏଇଟା ଭଲ ମିଶେଇ ଦେବା। ଆମର S1 ଟା ରେକର୍ଡରେ ଯାହା ଅଛି ତାର ଆମର 30% ମିଶା ହେଇଯିବ ଭଲ, ଏଇଟା ହେଇଯିବ। ଲିଖିତ ପରୀକ୍ଷା ଆମର ହେଇଯିବ, ପ୍ରକଳ୍ପ କାର୍ଯ୍ୟ ବି ହବ, ହେଲେ ବାର୍ଷିକ ପରୀକ୍ଷାରେ 40% ଆଣିବାର ଅଛି ପିଲା, ନହେଲେ 5 ରେ ଫେଲ୍ ହେଇଯିବ। 100 ତ ସେ ପିଲା ଯଦି 40% ନ ଆଣିବ, 40% ଯଦି ନ ଆଣିବ ବୋଲେ ସିଆଡ ମାର୍କ କମିଯିବ, ଇଆଡ ମାର୍କ ବଢିଗଲେ ଫେଲ୍ ହେଇଯିବ। ନାଇଁ ସପ୍ତମ ନାଇଁ ଅଷ୍ଟମ ଆଣିବ। ତେଣୁ ପିଲାମାନଙ୍କୁ 5 କ୍ଲାସ ପିଲାମାନଙ୍କୁ ଆମର ତ ଅଷ୍ଟମ ନାହିଁ, ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ତାକୁ ପଢିବାକୁ ଅଧିକ ସୁଯୋଗ ଦେବ। ତାକୁ ପଢିଲା ବେଳେ ହେଲେ ତମେ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ ଗପ ସବୁ କେବେ ହବ, କାହିଁକି ଧ୍ୟାନ ଆକର୍ଷଣଟା ସିଆଡେ ପଳେଇବ। ଗୀତ ଲଗେଇବେ ନା କି କୌଣସି ମୋବାଇଲରେ ଗୀତ ଲଗେଇବେନି କି ଟିଭି ଲଗେଇବେନି। ପିଲା ଯୋଉ ଅଧଘଣ୍ଟା କି ଘଣ୍ଟାଟି 2 ଘଣ୍ଟା ପଢିବ, ତାକୁ ଅଲଗା ରୁମ୍ ଛାଡ଼ିଦବ, ସିଏ ଯେମିତି ନିରବରେ ପାଠ ପଢି ପାରିବ ମନ ଲଗେଇକି ବହି ପ୍ରତି। ତେଣୁ ତାକୁ ଅଲଗା ରୁମ୍ ଛାଡ଼ିଦବ, ତମେ ଅଲଗା ରୁମ୍ ରହିବ। ତାପରେ ସିଏ କଣ କରୁଛି ସେଇଟା ମତେ ମଝିରେ ମଝିରେ ଖାଲି ପଞ୍ଚମ ଶ୍ରେଣୀ ପିଲାକୁ ଟିକେ ଗୁରୁତ୍ୱ ଦେବ, କାହିଁ ବୋର୍ଡ ପରୀକ୍ଷା ହେଇଯାଉଛି।